ରୁଆ ହୋଇଥିବା ବିଲକୁ ଆଜି ପୁଣି ଆଉଥରେ କାହିଁକି ରୋଇଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁବାରୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବିଲ ଆସିଲେ, ବିଲକୁ ଦେଖିଲେ ଏତେ ଦୁଃଖ ଲାଗୁଛି କାହିଁକି? ଆସନ୍ତୁ ଦେଖିବା ଆମ ବିଲ କେମିତି ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ବିଲ। ଏଇଟା ଗତକାଲି ରୁଆ ହୋଇଥିଲା ବିଲ। ଇଏ ରାତିରେ ବର୍ଷା ଏତେ ଜୋର ହେଲା, କେମିତି ହୁଡ଼ା ଭାଙ୍ଗି ଯାଇଛି ଦେଖନ୍ତୁ। ହୁଡ଼ା ପୁରା ଏମିତି ଭାଙ୍ଗିଛି ଦେଖନ୍ତୁ, ଧାନ ପୁରା ପୋତି ହେଇଯାଇଛି। ଉପର ବିଲରୁ ପୁରା ଅଧା ମାଟି ଧୋଇ ହେଇଯାଇଛି। ଉପର ବିଲରୁ ମାଟି ଧୋଇ ପୁରା ତଳ ବିଲକୁ ପୋତି ଦେଇଛି। ତଳ ବିଲରେ ରୁଆ ହେଇଥିବା ଧାନ ସବୁ ପୋତି ହେଇଯାଇଛି। ଏମିତି ବର୍ଷା ବର୍ଷ ମାନେ ଗୋଟେ ଜାଗାରେ ହୁଡ଼ା ବାନ୍ଧିଲା ବେଳକୁ ଆଉ ଗୋଟେ ବିଲରୁ ହୁଡ଼ା ଭାଙ୍ଗି ଯାଉଛି। ଏଠି ଗୋଟେ ବିଲ ଦେଖନ୍ତୁ, କେମିତି ଭାଙ୍ଗିଛି ହୁଡ଼ା। ଏ ବର୍ଷ ଏତେ ବର୍ଷା, ମାନେ ଏମିତି ସବୁଦିନ, ପ୍ରତ୍ୟେକ ଦିନ, ଆଜି ଏଠି ଗୋଟେ ହୁଡ଼ା ବାନ୍ଧିଲା ବେଳକୁ କାଲି ଆଉ ଗୋଟେ ଜାଗାରେ ହୁଡ଼ା ଭାଙ୍ଗି ଯାଉଛି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ବର୍ଷା ହେଉଛି। ଏ ବର୍ଷ ଧାନ ହେବ କି ନାହିଁ ଚିନ୍ତା ବି ହେଲାନି। ଯେଉଁଦିନ ଦିନରେ ଟିକେ ଭଲ ପାଗ କରୁଛି, ସେଦିନ ରାତିରେ ବର୍ଷା କୁଟି ଦେଉଛି। ଯେଉଁଦିନ ରାତିରେ ଟିକେ ବର୍ଷା ଛାଡ଼ି ଯାଉଛି, ସେଦିନ ଦିନ ବେଳେ ପୁରା ବର୍ଷା କୁଟି ଦେଉଛି। ହୁଡ଼ା ବାନ୍ଧି ବାନ୍ଧି ତ ଲୋକ ଥକିଗଲେଣି, ଆଉ ଚାଷ କରିବେ କ'ଣ? ଆମର ଏକା ନୁହଁ, ଏମିତି ଆମର ଏପଟେ ତ ପ୍ରାୟ ସମସ୍ତଙ୍କର ହୁଡ଼ା ଏମିତି ଭାଙ୍ଗି ଯାଉଛି, ଯାହାଫଳରେ ଧାନ ରୋଇବା ପାଇଁ ବି ବହୁତ କଷ୍ଟ ହେଉଛି। ଆଉ ଧାନ ରୁଆ ହୋଇଥିବା ବିଲରୁ ବି ଧାନ ତଡ଼ି ନେଇଯାଉଛି। ସେଥିପାଇଁ ମୁଁ ଆମର ଯେଉଁ ତଡ଼ି ନେଇଯାଇଥିଲା କିଛି ଧାନ ବିଲରୁ, ସେଥିରେ ପୁଣି ଆଉ ଥରେ ରୋଇ ଦେଇଛି। ପଛରେ ପୁଣି ରୁଆ ହୋଇଥିବା ଧାନ ତ ହୁଏ ନାହିଁ, ତଥାପି ଆଉ ଥରେ ରୋଇ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।